ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ବୁଟ ଯାଇ ସୋୟାବଡ଼ିର ରେସିପି। ଆସନ୍ତୁ, ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଦେଖନ୍ତୁ, ମୁଁ 200 ଗ୍ରାମର ବୁଟ ଯାଇକି ପ୍ରଥମେ 10 ମିନିଟ୍ ବତୁରେଇ ଦେଲି। ଛୋଟ ଆଳୁ ଦେଖନ୍ତୁ, ମୁଁ ଏହିପରି ସାଇଜରେ ଛୋଟ ଛୋଟ କରି କାଟି ନେଇଛି। ଏହାକୁ ପ୍ରଥମେ ପ୍ରେସରରେ ଅଳ୍ପ ପାଣି ଦେଇ ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ ପକାଇକି ଗୋଟେ କିମ୍ବା ଦୁଇଟି ସିଟି ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଅଳ୍ପ ସୋୟାବଡ଼ି ନେଇଛି। ସୋରିଷ ତେଲ ଗୋଟେ ଚାମଚ ପକାଇଲି, ଶୁଖିଲା ସୋୟାବଡ଼ିକୁ ପକାଇଦେଲି। ଏହାକୁ ଭଲ ଭାବେ ଭାଜି ନେବି ସୋୟାବଡ଼ି ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ସୋୟାବଡ଼ି ହେଇଗଲାଣି। ଏହାକୁ ଏବେ ଆଉ ଗୋଟେ ଜାଗାକୁ ଖୋଲିଦେବି। ଏପଟେ ଗୋଟେ ସିଟି ମାରି ସାରିଲାଣି, ଏବେ ଏହାକୁ ଖୋଲିଦେବି। ବେଶୀ ସିଝିଗଲେ ଭଲ ଲାଗିବନି। ତେଲ 2 ଚାମଚ ପକାଇଛି, ତେଲ ଗରମ ହେଇଗଲାଣି। ଏବେ ଏଥିରେ ତେଜପତ୍ର, ଗୋଟେ ପିଆଜ ଛୋଟ ଛୋଟ କରି କାଟି ନେଇଛି, ଏହାକୁ ପକାଇଦେଲି। ଏବେ ଏହାକୁ ଭଲ ଭାବେ ଭାଜି ନେବି ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଗୋଟେ ଟମାଟୋ ଲମ୍ବା ସାଇଜ୍ର କାଟିକି ପକାଇଦେଲି। ଏହାକୁ ଏବେ ଭଲ ଭାବେ ଭାଜି ନେବି। କଲର୍ ହେବା ପାଇଁ କାଶ୍ମୀରୀ ମିର୍ଚି ପାଉଡ଼ର ପକାଇଲି। ଆପଣ ଯେଉଁପରି ରାଗ ଖାଇବେ, ସେହିପରି ଭାବରେ ପକାଇବେ। ଲଙ୍କାଗୁଣ୍ଡ ପକାଇଲି। ଏବେ ଏଥିରେ ଅଳ୍ପ ଲୁଣ ପକାଇଲି। ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଲି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବି ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ସିଝିବା ପାଇଁ ଅଳ୍ପ ପାଣି ଦେଇଦେବି। ମସଲା ଜଲ୍ଦି କଷିବା ପାଇଁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବି। ମସଲା ଟିକେ ଟେଷ୍ଟ ଆସିବା ପାଇଁ ଏଥିରେ ଚିକେନ୍ ମସଲା 2 ଚାମଚ ପକାଇଲି। ଦେଖନ୍ତୁ, ଏହାକୁ ଭଲ ଭାବେ ମିକ୍ସ କରିନେବି। ଏବେ ବୁଟ ଯାଇ ଆଳୁକୁ ପକାଇକି ୟା ଦେହରେ ଭଲ ଭାବେ କଷିଦେବି। ମସଲା ମିଶିବା ପାଇଁ ଗୋଟେ ମିନିଟ୍ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ହେଇଯାଇଛି। ଏବେ ଏହାକୁ ଭଲ ଭାବେ କଷି ନେବି। ଦେଖନ୍ତୁ, ଏବେ ଖାଇବା ପାଇଁ ରେଡ଼ି ହେଇଯାଇଛି ଗରମ ଗରମ ବୁଟ ଯାଇ ସୋୟାବଡ଼ିର ରେସିପି। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।